କୌଣସି ବଡ଼ ବିପଦ ଆସିବ କି? ଶ୍ରୀମନ୍ଦିର ଉପରେ ପକ୍ଷୀ ବସିଛି। କାହିଁକି ବସିଲା ବଡ଼ ଦେଉଳ ଉପରେ ପକ୍ଷୀ? କ'ଣ ସତରେ କଳିଯୁଗର ସମାପ୍ତ ହୋଇଯିବ? କ'ଣ ସତରେ ମନୁଷ୍ୟ ସମାଜ ଧ୍ୱଂସ ପାଇଯିବ? ବଡ଼ ଦେଉଳେ ପକ୍ଷୀ ବସିବା କ'ଣ ସାଧାରଣ କଥା? ନା ମହାବାହୁଙ୍କ ରହିଛି ଆଉ କିଛି ସଙ୍ଗୀତ? ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରେ ଗତ ଜୁଲାଇ 28 ତାରିଖ ସନ୍ଧ୍ୟା ସମୟରେ ପକ୍ଷୀ ବସିବା ବା ଉଡ଼ିବାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ କଳିଯୁଗର ସମାପ୍ତ କଥା କହୁଛନ୍ତି ତ ଆଉ କିଏ ବିଭିନ୍ନ ଶୁଭ ଅଶୁଭ ସଙ୍କେତ କଥା କହୁଛନ୍ତି। ତେବେ ଆପଣ କ'ଣ ଜାଣନ୍ତି କି ଶତାବ୍ଦୀ ଧରି ଲୋକବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ କିମ୍ବା ବସନ୍ତି ନାହିଁ। ଏହା ମହାପ୍ରଭୁଙ୍କ ଦିବ୍ୟ ସୁରକ୍ଷା ଓ ଗରୁଡ଼ଙ୍କ ମହିମା। କିନ୍ତୁ ଗତ କିଛି ମାସ ମଧ୍ୟରେ ଏହି ବିଶ୍ୱାସକୁ ଚ୍ୟାଲେଞ୍ଜ କରୁଥିବା କିଛି ଘଟଣାମାନ ବାରମ୍ବାର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଅର୍ଥାତ୍ ଏପ୍ରିଲ 13 ତାରିଖ ପ୍ରାୟ ସନ୍ଧ୍ୟା 5ଟାରେ ଚିଲ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଥିବା ପତିତପାବନ ବାନା ସହ ଉଡ଼ୁଥିବାର ଦୃଶ୍ୟ ଭିଡ଼ିଓରେ କଏଦ ହୋଇଥିଲା। ପତାକାର ଗୋଟିଏ ସୂତା ଚିଲର ନଖରେ ଲାଗିଯିବାରୁ ସେ ମନ୍ଦିର ଚାରିପାଖେ ବୁଲିଥିଲା ବୋଲି ମୁଖ୍ୟ ଦୈତାପତି ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି। ସେହିଭଳି କିଛିଦିନ ତଳେ ଆଉଥରେ ଚିଲ ନୀଳଚକ୍ରରେ ଥିବା ପତିତପାବନ ବାନା ଉପରେ କିଛି ସମୟ ବସିବା ପରେ ଉଡ଼ି ଯାଇଥିଲା। ଏହି ଦୃଶ୍ୟ ପରେ ଭକ୍ତଙ୍କ ମଧ୍ୟରେ ତୀବ୍ର ଆଲୋଚନା ଆରମ୍ଭ ହୋଇଥିଲା। ତେବେ ଗତ ମାସରେ ପୁରୀରେ ଏକାଧିକ ଚିଲ ଏକାଠି ମନ୍ଦିର ଉପରେ ଉଡ଼ୁଥିବା ଦେଖାଯାଇଥିଲା, ଯାହାକୁ କେତେ ଅଶୁଭ ସଙ୍କେତ ବୋଲି କହିଥିବା ବେଳେ ଅନ୍ୟ ଏହାକୁ ଅସ୍ୱାଭାବିକ ଘଟଣା ବୋଲି କହିଛନ୍ତି। ମନ୍ଦିର ଚୁନରା ସେବାୟତ ଶରତ ମହାନ୍ତି, ଯିଏ 40 ବର୍ଷରୁ ଅଧିକ ସମୟ ଧରି ପତାକା ଚଢ଼ାଇଛନ୍ତି, ସେ କହିଥିଲେ ମନ୍ଦିର ପରିସରରେ ଶହ ଶହ ପକ୍ଷୀ ରହନ୍ତି। ଚିଲଟି ହୁଏତ ପ୍ରଭୁଙ୍କ ପତାକା ପ୍ରତି ଆକର୍ଷିତ ହୋଇଥିବେ, ଏଥିରେ ଚିନ୍ତାର କିଛି କାରଣ ନାହିଁ। ତେବେ ବର୍ତ୍ତମାନର ଚିଲ ଉଡ଼ିବା ଘଟଣାକୁ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତ୍ତି ଆସିନାହିଁ। ତେବେ ସୁରକ୍ଷା କର୍ମୀମାନେ ମନ୍ଦିର ପରିସରରେ ବୁଲୁଥିବା ଏକ ବିଦେଶୀ ପକ୍ଷୀକୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ଲୋକେମାନେ ଏହାକୁ ଦୁଇ ଭାଗରେ ଦେଖୁଛନ୍ତି। ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣ କହିବା, ତାହେଲେ କେତେକ ଭକ୍ତ ଏହାକୁ ଖରାପ ସଙ୍କେତ ବା ଗରୁଡ଼ଙ୍କ ଦ୍ୱାରା ଦିବ୍ୟ ସନ୍ଦେଶ ବୋଲି ବିଚାର କରୁଛନ୍ତି। ସେବାୟତମାନେ ମଧ୍ୟ କହନ୍ତି ବଡ଼ ଘଟଣା ପୂର୍ବରୁ ମହାପ୍ରଭୁ ସୂକ୍ଷ୍ମ ସଙ୍କେତ ଦିଅନ୍ତି। ଆଉ ଯଦି ବୈଜ୍ଞାନିକ ଦୃଷ୍ଟିକୋଣ କହିବା, ତେବେ ମନ୍ଦିର ଉପରଭାଗ ପକ୍ଷୀମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ହୋଇପାରେ ବୋଲି ବ୍ୟାଖ୍ୟା ଦିଆଯାଉଛି। ତେଣୁ ମହାପ୍ରଭୁ ଯେତେ ବିପଦ ଆସିଲେ ମଧ୍ୟ ତାଙ୍କ ସଂସାରକୁ ସୁରକ୍ଷା ଦେବେ ବୋଲି ସମସ୍ତଙ୍କର ବିଶ୍ୱାସ। ଜୟ ଶ୍ରୀ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ସତ୍ୟତା ନ୍ୟୁଜ୍।